ଭୁବନେଶ୍ୱର ସ୍ମାର୍ଟ ସିଟିରେ ଦିନକୁ ଦିନ ବଢ଼ିବା ଲାଗିଛି ଗୁଣ୍ଡାରାଜ। ରାଜ୍ୟ ରାସ୍ତାରେ ଖୁଲୁମଖୁଲା ଚାଲୁଛି ଖଣ୍ଡା। ଗତ କିଛିଦିନ ତଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ତିନି ଜଣ ଯୁବକଙ୍କୁ ରାସ୍ତା ମଝିରେ ଗୁଡ଼େଇ ଗୁଡ଼େଇ ହାଣୁଥିବା କଥା ସାମ୍ନାକୁ ଆସିଥିଲା। ମାତ୍ର ଦିନ କେଇଟା ନପୁରୁଣୁ ପୁଣି ଏକ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି। ଗତକାଲି ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡା ସାହିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 5-6 ଜଣ ଆହତ ହୋଇଛନ୍ତି। ଏହି ସଂଘର୍ଷଟି ସାମାନ୍ୟ ଏକ ଗଣ୍ଡଗୋଳର ଭୟଙ୍କର ରୂପ ନେଇଥିବା ଜଣାପଡ଼ିଛି। ପ୍ରାୟ ଅଧଘଣ୍ଟା ଧରି 40-50 ଜଣ ଯୁବକ ଖଣ୍ଡା ଭୁଜାଲି ସହ ଲାଠି ଧରି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଖବର ପାଇ ମଞ୍ଚେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଚ୍ଛା, ଏ ଯୋଉ ଗଣ୍ଡଗୋଳ ହେଲା କଣ ପାଇଁ ଗଣ୍ଡଗୋଳ ହେଲା? ଏଇଟା କହିପାରିବି, ମୁଁ ତ ଭାଇ ବର୍ତ୍ତମାନ ଜଷ୍ଟ ଆସିଲି। ଏ ଯୋଉ ଗଣ୍ଡଗୋଳ ହେଲା କଣ ପାଇଁ? କାଲି କଣ ଗଣ୍ଡଗୋଳ ହେଇଥିଲା ପୁଣି ଶୁଣା ହଉଛି। କେତେ ପିଲା ଆସିଥିଲେ? 20 ପିଲା ଆସିଥିଲେ। 40-50 ପିଲା 40-50 ପିଲା ଆସିଥିଲେ। ସବୁ ଛୁରୀ ବୁଝାଲି, ସବୁ ଖଣ୍ଡା ତୋରେଇଲି। ବ୍ଲଡ୍ ଫ୍ଲଡ୍ ଏଇଠି ବା ଦ୍ୱିତୀୟ ଧୁଲ ହେଇଛି, ଦେଖୁନ ଡାଣ୍ଡ ଏଇଠି ପଡ଼ିଛି ଦେଖ। ଆଚ୍ଛା, ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।